नमस्कार निर्भय गुमर कथाक अनेक, अनेक स्वागत जय जगन्नाथ आप प्रथम जे रत्न रत्न कु रत्न मिछ कु लुच सरकार को विपद ठेली मुहको की। अत्यंत जटिल प्रश्न উত্তর অবশ্য রাখবে কিন্তু আজির প্রসঙ্গ ভালোভাবে শুণবে মন ভিতরে তর্জমা করবে এবং ভাবিবে আমি জগন্নাথ কিভাবে ভক্তি দেখউচু, সম্মান দেছু আরাধ্য দেবতা কুছু সবু মিছ কি श्रीमंदिर प्रति विपद अच्छी एक के एनके हाई कोर्ट को जो रिपोर्ट दे रिपोर्ट रे रत्न भंडार कथा किल्लेखना पाई ଆମେ ଶ୍ରୀମନ୍ଦିରକୁ ବିପଦ ଭିତରକୁ ଠେଲିଦେବା କି ସରକାର ତାହା ଚାହୁଁଛନ୍ତି କି ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଶ୍ରୀମନ୍ଦିର ଏବଂ ରତ୍ନଭଣ୍ଡାର ବାବଦରେ ଆମେ ଏକାଧିକ ବାର ଆମର ଚିନ୍ତା আমার বিব্রত ভাব এবং আমি কী এক অজা আশঙ্কা শিহরিত একথা বারম্বার আপন মানুষ জনাই আসুছু কারণ বহু লোক আমি কু আরাধ্য দেবতা গ্রহণ করছু এ জাতির মোর এ জাতির আরাধ্য দেবতা আমি কুছু କିନ୍ତୁ ଏବେ ଯେଉଁ ଚିନ୍ତା ବଢ଼ାଇ ଦେଲା ହାଇକୋର୍ଟଙ୍କୁ ଯେଉଁ ରିପୋର୍ଟ ଦେଇଛନ୍ତି ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ଏକାଧିକ ଥର ସେ ଗସ୍ତ କରିଛନ୍ତି ଗତ ମେ ମାସ କୋଡ଼ିଏ ଏକୋଇଶରେ ଯାଇଥିଲେ ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ଗୋଟିଏ କଥା ସେ ଗଣମାଧ୍ୟମକୁ କହିଥିଲେ ଯେ ଆସନ୍ତା ସତେଇଶ ତାରିଖରେ ମାନେ ସେପ୍ଟେମ୍ବର ସତେଇଶ ତାରିଖରେ ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ବସିବ ସେଥିରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ପ୍ରସ୍ତାବ ଗ୍ରହଣ କରାଯିବ ଏହି ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ଏକଥା କହିଥିଲେ ଆମିକସ୍ କ୍ୟୁରି ଗଣମାଧ୍ୟମକୁ କିନ୍ତୁ ଯେଉଁ ରିପୋର୍ଟ ଦେଲେ ହାଇକୋର୍ଟରେ ସେଥିରେ ରତ୍ନଭଣ୍ଡାର କଥା କିଛି ନାହିଁ କ'ଣ କହିଲେ କିନ୍ତୁ ରିପୋର୍ଟରେ କ'ଣ ଅଛି ନା ଶ୍ରୀମନ୍ଦିର ଅସୁରକ୍ଷିତ ଏହାର ଜଗମୋହନ ଏବଂ ନାଟମଣ୍ଡପ ଯଦି ତୁରନ୍ତ ମରାମତି କରା ନଯାଏ ତେବେ ଭୟଙ୍କର ବିପଦ ହେବ ଭାବନ୍ତୁ କୋଣାର୍କ ଯାଇଛି କୋଣାର୍କ ମନ୍ଦିର ନାହିଁ ଆପଣମାନେ ଚାହୁଁଛନ୍ତି କି যে সরকার যেমি বাহার শোভা বড়াইব পুরা লাগি পড়েছেন এবং যেটা প্রথম প্রাথমিকতা হওয়ার কথা যেটা প্রাথমিকতা হওয়ার কথা সেইপ্রতি আদৌ দৃষ্টি দেরকার আপনার মানে কো চাতে কি সূর্য মন্দির পড়ি শ্রীমন্দির মধ্য ভুষুড়ি যাও আপন মানে যাই কি মুখ শা দর্শন করি আসতু ই আপন মানে চাহুমান কি ভাবতু থাকুন দোষ দেওয়া চাই কিন্তু আমার যেটা পরিচয় আমার বিজু জনতা দল নেতা মানে আগন্নাথকে পরিচয় বলে ভাবু না এ জাতির এ রাজ্য পরিচয় বলে চাইব না বিশ্বব্রহ্মাণ্ডরে ନବୀନ ବାବୁ ହେଲେ ଓଡ଼ିଶା ଜାତିର ଓଡ଼ିଆମାନଙ୍କର ଓଡ଼ିଶାର ପରିଚୟ ଏ କଥା ମୁଁ ତ କହୁନି କହି ନାହିଁ ବା କହିବି ନାହିଁ ସେ ଧୃଷ୍ଟତା କଦାପି କରିବି ନାହିଁ ପାପ କରିବି ନାହିଁ କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ କହିଛନ୍ତି ଆଗରୁ ଜାଣୁଥିଲେ ଜଗନ୍ନାଥ ଏବେ ସବୁ ଜାଣୁଛନ୍ତି ନବୀନ ବାବୁଙ୍କୁ ପ୍ରତାପ ଦେବ କହିଛନ୍ତି ତେଣୁ ଆଉ କିଛି ଦିନ ପରେ ଏ ମନ୍ଦିରଟା ଥିଲେ ସିନା ଆମେ ପରିଚୟ ଖୋଜିବା ଏ ମନ୍ଦିର ଯଦି ନ ରହିଲା କ'ଣ ଲେଖିଛନ୍ତି ତାଙ୍କ ରିପୋର୍ଟରେ ଯେଉଁଟା ପ୍ରକାଶିତ ହୋଇଛି ଯେ ଜଗମୋହନ ଜଗମୋହନ କହିଲେ ଆପଣ ଦେଖନ୍ତୁ ଜଗମୋହନଟା କ'ଣ ଆପଣ ଗରୁଡ଼ ଖୁମ୍ବ ଆଉ ସେ ରତ୍ନସିଂହାସନ ରତ୍ନ ଭଣ୍ଡାର ରତ୍ନ ପଲଙ୍କ ଇଏ ସବୁ ହେଉଛି ଏବଂ ଭିତର କାଠ ଭିତରେ ଅଛି ଆପଣ ଦେଖୁଛନ୍ତି ରତ୍ନସିଂହାସନ ତା'ର ମାନେ ଆପଣ ଯଦି ସିଧା ଅନେଇଥିବେ ଠାକୁରଙ୍କୁ ଆପଣଙ୍କ ଡାହାଣ ପଟେ ହେଉଛି ରତ୍ନଭଣ୍ଡାର ପୁରା ସାମ୍ନାକୁ ହେଉଛି ରତ୍ନପଲଙ୍ଗ ପଡ଼ିଛି ଏଠି ସେ ଏଇଟା ଜଗମୋହନ ଏବଂ ନାଟ ମନ୍ଦିରର ମରାମତି ଜରୁରୀ ଏକଥା ଆଗରୁ ମଧ୍ୟ କୁହାଯାଇଛି କ'ଣ ଅଛି ସେ ରିପୋର୍ଟରେ ଜଗମୋହନର ପ୍ରଥମ ଓ ଦ୍ୱିତୀୟ ପୀଡ଼ା ସ୍ତର ଦୁର୍ବଳ ବୁଝିଗଲେ କେତେକ ସ୍ଥାନରେ ଫାଟ ମୂଳ ସ୍ଥାନରୁ ପଥର ଖସିଯାଇଛି ପଲସ୍ତରା ଛାଡ଼ିଯାଇଛି ନାଟମଣ୍ଡପର ଛାତ ଉପରୁ ଦେଖାଯାଉଛି ଏତିକି ଆଉ ଅଧିକ ଆପଣ ବର୍ଣ୍ଣନା ଅନାବଶ୍ୟକ ଆପଣ ଦେଖନ୍ତୁ ଜଗମୋହନ କଥା ରତ୍ନଭଣ୍ଡାର ଖୋଲା ହେବ ନାହିଁ ରତ୍ନଭଣ୍ଡାର ଭିତରକୁ କେହି ଯାଇପାରିବେ ନାହିଁ আপোনাৰ কেৱল সেই সেইটি দেখিকি ৰত্ন সিংহাসন পাখেৰে দেখিকি মৰমতি কথা কৰে ই যদি সবুঠাৰ কেই বড় ভিলিন্ন থাকে বিশ্ব ব্ৰহ্মাণ্ডৰে জগন্নাথৰ প্ৰত্যেক যদি কাহাৰ চবুঠ বৰ সাংঘাতিক চক্ৰান্ত অঁ সেই এ এছ আই ৰ আপোন দেখন্তু এত অগষ্ট মাছৰ গোটেই চিঠি লিখিলে চৰকাৰক যে আজিয়া খুলিব অনুমতি দিয়ে যিব এসপৰ্ট টিম যিব ৰত্নভণ্ডাৰ খুলি ভিতৰত কোন অৱস্থা দেখিব পাণি গলুচি কণ হৈ অৱস্থা বৰ খৰাব অগষ্টপ্টেম্বৰ অক্টোবৰ যিব এই পৰ্যন্ত ৰাজ্য চৰকাৰ তুমি কিছু কহিলে নাহি বাহাৰি কিে হাইকোৰ্টকু কৰি আমি এতিকি সময় ভিতৰত আমি মৰমতি কাৰ্য চাইছ কৰিব মৰমতি কেতি কৰিব ৰত্ন ভণ্ডাৰ ভিতৰত যাই হ'ব নাহি অনুান হ'ব নাহি ত'লে কি প্ৰকাৰ মৰমতি হ'ব আপোনাৰ দেখন্ত জগমোহনৰ কোন মৰমতি হ'ব নাটমণ্ডপৰ কি মৰমতি হ'ব এই চব যি কি আপোনাৰ দেখোন ফাট পঢ়ি বুলি এমিকৰিত ক'লে যে ফাট পঢ়িলা পলস্তৰা খচিলা পথৰ খচিলা দুৰ্বল হলাণি কিন্তু বাৰে যেতিয়া যোন শ্ৰীমন্দি পৰ্ৰমা প্ৰকল্প হ'ল ভাৰি মেচিন লাগে কিুডু ধুডু কৰকি খোলি তিৰিছ চিছ ফুট খোলি পকেইলে সেই কম্পনা হৈ থাকিব আপুনি থাকে ভাবন্তুক নহ' কি লোক মতে আপোন কাহ ভাল হও আপোন বিশ্বনাথ কাশী বিশ্বনাথ মন্দিৰ বাহাৰ দেখিছোঁ মই দেখিছোঁ ন তা ভৰি আকৌ চকচাক তি ছি বহুত বৰ আ ভারি যান লগাইি খোলাখোলি কলে কম্পন হব কী বড় কীর্তি রাজি প্রাচীন কীর্তি পাখক গাড়ি ফাড়ি যাবার বন্দোবস্ত না ব্যবস্থা না আপনার পিামিড কু যেটা কুবি আপনার এপরিকি আমি ভিক্টোরিয়া মেমোরিয়াল কোলকাতার ଆପଣ ଯାଇପାରିବେନି ଗାଡ଼ି ନେଇକି ତା ପାଖକୁ କିନ୍ତୁ ଏଠି ମୁଁ ସେ କଥା କହୁଛି ଯେ ଶ୍ରୀମନ୍ଦିର ଚାରିପଟ ସୁନ୍ଦର ହେଉ କିନ୍ତୁ ଯେଉଁଭଳି ଭାବରେ ଖୋଳାଖୋଳି ହେଲା ଏବେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆମକୁ ଆହୁରି ଅଧିକ ଚିନ୍ତିତ କରୁଛି ଆସିବା ଏଥର ଆମିକସ୍ କ୍ୟୁରି ଏକୋଇଶ ତାରିଖ ଦିନ ସେପ୍ଟେମ୍ବର ଏକୋଇଶ ତାରିଖରେ କହିଲେ ଯେ ସତେଇଶ ତାରିଖରେ ଯେଉଁ ବୈଠକ ହେବ ପରିଚାଳନା ସମିତିରେ ସେଥିରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ କିନ୍ତୁ ଯେଉଁ ରିପୋର୍ଟ ଦେଲେ ରତ୍ନଭଣ୍ଡାର କାହିଁକି ଖୋଲା ଯାଉନି କ'ଣ କହୁନି ସେ ବିଷୟରେ କିଛି ଉଁ କି ଚୁ ନାହିଁ ଛାଡ଼ି ଦିଅନ୍ତୁ ସତେଇଶ ତାରିଖ ବୈଠକ ବସିଲା ସେଥିରେ ଗଜପତି ମହାରାଜ ମଧ୍ୟ ଥିଲେ ସେ ପରିଚାଳନା ସମିତିର ଅଧ୍ୟକ୍ଷ କିଛି ଦିନ ଆଗରୁ ସିଏ ଚିନ୍ତା ପ୍ରକଟ କରିଥିଲେ ରତ୍ନଭଣ୍ଡାର ଖୋଲା ହେଉ ସେଇ କହିଥିଲେ କିନ୍ତୁ ଯେତେବେଳେ ବୈଠକ ହେଲା কিছু কহিলেনে না ইয়ে হচ্ছেন সেই গজপতি যদিমন্দর প্রতী বিপদ না আপনার মনে পকা ইয়ে কি আদ্য সেবক কি আদ্য সেবক বাহারে কৌঁচ গোটি কথা যে শ্রীমন্দির রত্নভণ্ডার খোলা যাও। যেত বেড়ে বৈঠক বসিলা সে বিষয় কিছু

ତେଣୁ ଶ୍ରୀମନ୍ଦିର ଚାରିପଟା ଖୋଳାଖୋଳି ହେଲେ ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ ଏବେ ଭିତରେ ମରାମତି ହେଉନାହିଁ ସେଥିପାଇଁ ଶ୍ରୀମନ୍ଦିର ଅସୁରକ୍ଷିତ ଏମିକସ୍ କ୍ୟୁରି କହୁଛନ୍ତି ଇଏ ସୁପର ସ୍ପେଶାଲିଟ ଆମ ଗଜପତି ଚୁପ୍ ରହିଲେ କାହାକୁ ଆପଣ କହିବେ ଆମର ଯିଏ ପରମ ସେବକ ପରମ ଭକ୍ତ ସିଏ ଯାଇକି ପୋପ୍ଙ୍କୁ ଦର୍ଶନ କରୁଛନ୍ତି ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହୋଇକିରି ସେ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଇପାରୁନାହାନ୍ତି ଏବେ ହାଇକୋର୍ଟ କହିଛନ୍ତି ଚାରି ସପ୍ତାହ ଭିତରେ ଉତ୍ତର ରଖିବ ଶ୍ରୀମନ୍ଦିର ପ୍ରଶାସନ ଯେ କାହିଁକି ଖୋଲା ଯାଉନି ରତ୍ନଭଣ୍ଡାର ଆଉ କେବେ ଶେଷ ଥର ପାଇଁ ଖୋଲା ହେଇଯାଇଥିଲା ଆପଣ ଦେଖିଛନ୍ତି ଆମେ ତ କହିସାରିଛୁ ଉଣେଇଶହ ସତାଅଶୀ ମସିହାରେ ଶେଷ ଥର ପାଇଁ ଖୋଲା ଖୋଲା ହେଇଥିଲା ତାପରେ ଆଉ ଖୋଲୁନାହାନ୍ତି ଏବଂ এবার কী খোলু না আপনার এ বিষয়ে লগাতার কীচাল কাহকু খারাপ লাগুব রত্ন অছি বুঝি আমাদের বিশ্বাস হো না যে যাইলে দুই হাজার অঠার মশে হাইকোর্ট নির্দেশ পাাল করার যে টিম যাই সে দেখিলে যে দুইটি কোলপ পড়ছে ভিতর রত্ন ভণ্ডারে এবং চাবি মিললানি এটা ইচ্ছাকৃত কি অনিচ্ছাকৃত সে জগন্নাথ জাঁথে কিন্তু আশ্চর্যজনক ভাবে নকলি চাবি মিলিলা। এবং লেখা যাইছিল সেই এনভলপ্রে শ্রীমন্দির রত্নভণ্ডার নকলি চাবি ডুপ্লিকেট কি লেখা এবে সমতক সমস্ত মনর সন্দেহ যে নাহি। বিজয় বাবু বিজয় মহাপাত্র দাবি কলে যে এটি শহে অঠাইশ কেজি সুনা অনি এমনি মণি অ তার ভ্যালুয়েসন করা যায় না যার শহে কোটি টাকা হব যাহার মূল্য একু তুরন্ত একু পুণি গণতি করা কিন্তু রাজ্য সরকার আমার রাজ্য সরকার মুখ্য হোক পরম ভক্ত আপনার জাঁচা কেউ গজপতি যে শ্রীমন্দির সে আদ্যসেবক ଆଉ ଯିଏ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁପ୍ରିମକୋର୍ଟ କହିଛନ୍ତି ସ୍ଥାୟୀ ଆମର ସ୍ଥାୟୀ ହେବେନି ଯିଏ ପୂର୍ତ୍ତ ସଚିବ ହେବ ସେହି ହେବେ ଭାବୁଥାନ୍ତୁ ତେଣୁ ଏବେ ଆପଣଙ୍କର ମନ ଭିତରେ ଆସିଲା ଯେ ରାଜ୍ୟ ସରକାର ଶ୍ରୀମନ୍ଦିର ଆଗେ ପ୍ରଥମେ ଶ୍ରୀମନ୍ଦିର ପରିଚାଳନା ସମିତି କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଲାନାହିଁ ବା ପ୍ରସ୍ତାବ ଦେଲା ନାହିଁ ନିଷ୍ପତ୍ତି ନୁହେଁ ପ୍ରସ୍ତାବ ଦେଲା ନାହିଁ କାହିଁକି ଅର୍ଥାତ୍ ସରକାରଙ୍କୁ ଅଡ଼ୁଆରେ ପକାଇବାକୁ ଚାହିଁଲାନି ୟା ନା ନାହିଁ ଯେ ପ୍ରସ୍ତାବ ଯାଇଥିଲେ ଆମେ ସମସ୍ତେ ସରକାରଙ୍କୁ ଦୋଷ ଦେଇଥାନ୍ତେ ସରକାର କାହିଁକି ଖୋଲୁନାହାନ୍ତି ତ ସରକାରଙ୍କୁ ଚାପମୁକ୍ତ କରିବା ପାଇଁ ଏ ଯେଉଁ ଆଦ୍ୟ ସେବକ ଗଜପତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଏମାନେ ମିଳିତ ଭାବେ ଚାହିଁଲେ ଯେ ସରକାରଙ୍କ ଉପରେ ଆଦୌ ଚାପ ନ ପଡ଼ୁ ସେଥିପାଇଁ ପ୍ରସ୍ତାବ ପଠାଇଲେ ବି ନାହିଁ সুদর্শন পট্টনাক পদ্মশ্রী সুদর্শন পট্টনাক প্রস্তাব রাখিলে দাবি করে সে বৈঠকরে কিন্তু কেহি শুণিলে বি না এনে বিপদ বড়ুচি শ্রীমন্দির প্রতি বাহারু পুঁ ভিতর এবার বুঝিপারে কারণটি খুলি দেলে রত্ন কথা আসব যদি রত্ন নথায় সরকার জাঁচাছেন ରତ୍ନ ଯଦି ରତ୍ନ ନଥାଏ ତେବେ କି ପ୍ରକାର ବିସ୍ଫୋରଣ ଘଟିବ ସେଠି ୟୁକ୍ରେନରେ କ'ଣ ପରମାଣୁ ବିପଦ ଦେଖାଦେଇଛି ଓଡ଼ିଶାରେ ପରମାଣୁ ବିସ୍ଫୋରଣ ଘଟିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ନେଇ ଏଠି ତ ସମସ୍ତେ ବଣ୍ଟିଆ ଆଉ ବବଲି ଚାରିପଟେ ଘୁରୁଛନ୍ତି ବିଜେପି ବିଜେଡ଼ି କଂଗ୍ରେସ ସରକାର ପୋଲିସ ସେଇ

ପକ୍ଷ ରଖିବେ ଶ୍ରୀମନ୍ଦିର ମୁ ପ୍ରଶାସନ ଖୋଲିବ ନା ଖୋଲିବ ନାହିଁ ଗଣନା ହେବ ନା ଗଣନା ହେବ ନାହିଁ ନା ଆମେ ସବୁଦିନ ପାଇଁ ଶ୍ରୀମନ୍ଦିରକୁ ପୁରା ବିପଦ ଭିତରକୁ ଠେଲିଦେବା ଶ୍ରୀମନ୍ଦିରକୁ ସୂର୍ଯ୍ୟ ମନ୍ଦିର ଭଳି ଦୁର୍ଦ୍ଦଶାଗ୍ରସ୍ତ କରିବା କି ଆପଣମାନେ ଯଦି ଚାପ ସୃଷ୍ଟି ନ କରିବେ ଆପଣମାନେ ଯଦି ନ ଜାଗିବେ ଖାଲି ମିଛରେ আমি জগন্নাথ আপ পুরী মন্দ পুরী রথযাত্রা কু লক্ষ লোক যাই রথ টাই পাওয়া যে চেষ্টা করছেন দয়া করি। এ প্রকার যে বাহ্য প্রদর্শন যে ভক্তি প্রদর্শন অপেক্ষা আপনার চিন্তা করতু মন্দিরে জগন্নাথ রহবে জগন্নাথ থিলে মন্দির এ এসব অঙ্গাঙ্গী ভাব জড়িত আপন মানে কি নিষ্পতি নেবে আপনার নিষ্পতি নেই পাই। সরকার নেবে নিপত্তি সরকার নিষ্পতি নেবে কি ন নেবে নবেও আদালত শীঘ্র বাহার চারিপট কার্য শীঘ্র সরিয সার কিন্তু কী খোলা যা না কই সবুথে চুপ হয়েকি বসুছি কাহা ইশার ইয়ে এএসআই কাম করুছি। एसै काहीँक चिन्तित तार सुरक्षादा ता आउने राज्य सरकार सरकारको अपेक्षा श्रीमन्दिर सुरक्षा दायित्व हौ आर्कियोजिकल सर्भे अफ इन्डिया सिमी इ हात बारिसि साजर राज्य सरकारको तपाईँ आपु समे गए बड विराट चक्रान्त मते मन हुन्छ ଯେ ଶ୍ରୀମନ୍ଦିରକୁ ଧ୍ୱଂସ କରିଦେବା ପାଇଁ ଇଏ ଗୋଟେ ବିରାଟ ଚକ୍ରାନ୍ତ ଆରମ୍ଭ ହୋଇଯାଇଛି ଭିତରୁ ଏବଂ ବାହାରୁ ଆପଣମାନେ କହିବେ ମୁଁ ଠିକ ନା ଭୁଲ ମୁଁ ଜଗନ୍ନାଥଙ୍କୁ ଡାକୁଛି ମୁଁ ଭୁଲ ପ୍ରମାଣିତ ହୋଇଯାଏ ଭୁଲ ସାବ୍ୟସ୍ତ ହୁଏ ଜଗନ୍ନାଥଙ୍କ ମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ରହୁ ତାଙ୍କର ଅଳଙ୍କାର ଥାଉ ଆପଣମାନେ କ'ଣ ଭାବୁଛନ୍ତି ଅଳଙ୍କାର ଅଛି सरकार खुली की खोलिकी गणवस रखिपारे उत्तरदाता आपण मैने जो सब उत्तर रखी टी ठीक ठीक आपण को साना को अलेख कुमार साहू योर प्रेजेंटेशन इज बेज ऑन ऑब्जर्वेशंस एंड एक्सपीरियंस धन्यवाद अलेख कुमार भाई कौन कहवा आवर प्राइवेट एजुकेशनल एम्प्लॉयर्स आर टर्मिनेटिंग एम्प्लयज एट एनी एनिटाइम दैट सर्विस प्रोभाइर मन ईच्छा से सुपर सरकार সুপর সরকার চাহিলে ফোপাড়ি দেবে কেহি পিঠিরে পড়বে না প্রত্যুষ হেলথ ডিপার্টমেন্ট এনএচএমে কাম করতে তে বর্ষ হয়ে গেল কন্ট্রাচুয়াল এম্পলয়ি মান ভয়েস রেজ করব কি সেটি কন্ট্রাচুয়াল অয়েস কিয়ে রেজ করি দে আর্ ভেরি মচ নেগলেকটেড প্রত্যুষ বাবু এমানে তো আন্দোলন করি সতন হাজার কর সেই মোটর বহু সন্দেহ অনেক

आज जड़े रामचंद्र होता भाई से कहते जंती, ह्वाट एवर मे दि सीएम डू बट इट इज ट्रू दैट द फैटल वुंड कज बाय महा फंड स्कैंडल एंड द क्यारेक्टर्स अफ नियरली चौष्टी हाथी मार्ड टू हनी ट्राप अफ विजाड़ अर्चना अंडर दि अमुक से ये केवे ओवरकम करे ना बोली ये ले रामचंद्र भाई मत अनिल जेनर आउटसोर्सी আপন এতে ভালো কথা কহলে সেটি যদি সরকার আমি ভাবি থানতে আমি আজ দুঃখ কষ্টের জীবন কাটু নাই মত সহ সম্পূর্ণ সহমত এতে মু যেতে বলে বহু এতে ফোন আমি যে মুি পচাশ ষাঠি হাজার দুই লক্ষ অধিক আউট সোর্স হয়েকি একদম দুঃখিত জীবন বিতাও দুই লক্ষ অধিক मुझे ताजुब हो गि किसी तो दौना आम कौन करवा अक्षय कुमार भट्टराय आई थिंक परहाप्स दिस इज द ओनली चैनल इन ओड़िया अप टू योर इज यनालीस्ेरी मच लजिकाल कनभिन अक्षय भाई आपन को आम निर्भय पररफर अनेक अनेक धन्यवाद आज यी थे मुझे आप मन पकईदे आपण मैंने चाहूंट कि ସୂର୍ଯ୍ୟ ମନ୍ଦିର ଦଶା ଭୋଗୁ ଶ୍ରୀମନ୍ଦିର ଯାହା ଆପଣ ଜଗନ୍ନାଥ ଯାହା ଚାହିଁବେ ସବୁ ଜଗନ୍ନାଥଙ୍କ ଉପରକୁ ଟେକି ଦିଆଯାଉ ଏବଂ ନିର୍ଭୟ ଗୁମର କଥାକୁ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଏକାନ୍ତ ଲୋଡ଼ା ଆଉ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଖୁସି ବାଣ୍ଟି ଚାଲନ୍ତୁ